ଆମର ଡିମାଣ୍ଡ ଥିଲା, ଆମେ 15 ଦିନ ପୂର୍ବରୁ ନିଯୋଗ ତରଫରୁ ଲେଖାହେଇଥିଲା ଯେଉଁ ସେବାୟତମାନଙ୍କର ଜମି ବେବନ୍ଦୋବସ୍ତ କରାହେଇଛି ତାକୁ ସବୁ ଲିଙ୍ଗରାଜ ନାଁରେ କରାଯାଇଛି, ସେଗୁଡ଼ିକ ସଂଶୋଧନ କରାଯିବ। ଆଉ ଗୋଟିଏ ଥିଲା ଆମର ଲିଙ୍ଗରାଜଙ୍କ ପରମ୍ପରା। ଦେଖନ୍ତୁ ଆଜ୍ଞା, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଲିଙ୍ଗରାଜଙ୍କ ଆଇନ ଗଠନ ହେଲାଣି କିନ୍ତୁ ପରମ୍ପରା ଆପଣ ତ ଯୋଡ଼ିବାର ନାଁଗନ୍ଧ ଧରୁନାହାନ୍ତି ସରକାର। କିନ୍ତୁ ଆମର ଦାବି ହେଇଛି ବର୍ତ୍ତମାନ ଶିବରାତ୍ରି ଦିନ ଆମର ଯେଉଁ ମଲ୍ୟା ସେବାୟତ ଯେଉଁ ଆସନ୍ତି ମାଘସ୍ନାନ ନେବା ନେଇକି ଯାଆନ୍ତି ଲିଙ୍ଗରାଜ ମନ୍ଦିରରୁ, ସେଇଟା ନିଅନ୍ତୁ ଏବଂ ଖୁଣ୍ଟିଆ ସେବାୟତ ସେଠି ସେବା କରନ୍ତୁ, ପରମ୍ପରା ରକ୍ଷା ହେଉ, ତାହେଲେ ଆମେ ସମସ୍ତ ଶିବରାତ୍ରି ସହଯୋଗ କରୁ, ନହେଲେ ଆସନ୍ତା ବୁଧବାରଠୁ ନୀତିକାନ୍ତି ଲିଙ୍ଗରାଜଙ୍କର ଅସହଯୋଗ କରିବୁ। ବର୍ତ୍ତମାନ ଆମେ ଆପଣଙ୍କୁ ଗଣମାଧ୍ୟମକୁ ଦେଖାଇ ଦେଉଛି, ବର୍ତ୍ତମାନ ମୁଁ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟରେ ଚିଠି ମଧ୍ୟ ଦେଇଦେଇଛି, ହଁ, ଆଉ ବୁଧବାରଠାରୁ ଆମେ ଅସହଯୋଗ କରିବୁ। କେବେ ସୁଦ୍ଧା ସେ ଫାଇନାଲ ହେବ ବୋଲି ଆପଣ କହୁଛନ୍ତି? ଫାଇନାଲ ବର୍ତ୍ତମାନ ଏଇ ଯେଉଁ ବୈଠକ ଚାଲିଥିଲା, ଏଇ ବୈଠକରେ ଆମେ କହିଛୁ, ଉପସ୍ଥାପନ ମଧ୍ୟ କରୁଛୁ, ସେ ମଧ୍ୟ କାଲି ମଧ୍ୟ ବି ସେ ଆଲୋଚନା କରିବେ। ଯେପର୍ଯ୍ୟନ୍ତ ଏଇ ଯେଉଁ ପରମ୍ପରା ଲାଗି ନ ରହିବ ସେ ପର୍ଯ୍ୟନ୍ତ ଆମେ କ'ଣ ପ୍ରକାର ସହଯୋଗ କରିବୁ। ବିଏମ୍ସି ଆଡିସନାଲ କମିଶନର ଯାହା କହିଲେ, ପ୍ରତିବର୍ଷ ସେମାନେ ଏମିତି କୁହନ୍ତି, ପୁଣି ପଛରେ ସମାଧାନ ହୁଏ ଆଉ ହୁଏ। ଏଇ ଏଇ ଚିଠିରେ ମଧ୍ୟ ମୁଁ ସେୟା ଲେଖିଛି, ପିଠି ବାଡ଼େଇକିରି ଇଏ କାମ ଆଦାୟ କରନ୍ତି, କିନ୍ତୁ ଏଥର ପିଠି ବାଡ଼େଇଲେ ଆଉ ଏଥର କାମ ଦେବନି, ଏଇଟା ମଧ୍ୟ ଆମେ ପ୍ରଶାସନ। ଆଜ୍ଞା, ଶିବରାତ୍ରି ପାଳନରେ ଆପଣମାନେ କଣ୍ଟା ସାଜିବେ? କଣ୍ଟା ତ ବୁଧବାରଠୁ ସାଜିବ, ଆଉ ଗୁରୁବାର ପର୍ଯ୍ୟନ୍ତ ଆସୁଛି କେଉଁଠି? କାଲି ସନ୍ଧ୍ୟା ସୁଦ୍ଧା ଫାଇନାଲ ନହେଲେ ପରଦିନ ନିଶ୍ଚିତ ନିଶ୍ଚିତ ଲେଖିକି ଜଣେଇ ଦେଇଛୁ, ସେଥିପାଇଁ ଦେବତର କମିଶନର ସମ୍ପୂର୍ଣ୍ଣ ଦାୟୀ ରହିବେ। କିନ୍ତୁ ଆଜି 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 ମନ୍ଦିର କାର୍ଯ୍ୟାଳୟରେ ନିର୍ବାହୀ ଅଧିକାରୀ ଏବଂ ଆଡିସନାଲ କମିଶନର ବିଏମ୍ସିଙ୍କ ତରଫରୁ ଆଜି ପାଳିଆ ସେବାୟତମାନଙ୍କୁ ନେଇ ବୈଠକ ହୋଇଥିଲା। ସେ ବୈଠକରେ କିଭଳି ଲିଙ୍ଗରାଜ ମହାପ୍ରଭୁଙ୍କ ଶିବରାତ୍ରି ଜାଗର ଯାତ୍ରା ନୀତି କେମିତି ଶୃଙ୍ଖଳିତ ଭାବେ କରାଯିବା ପାଇଁ ଆଲୋଚନା ହୋଇଥିଲା। କିନ୍ତୁ ଆମେ ପୂର୍ବରୁ ଆମେ ଆମର ଦାବି ସମ୍ବନ୍ଧରେ ଆମେ ଲେଖିକରି ଆମେ ଜଣାଇଥିଲୁ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା ପୂର୍ବରୁ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର କିଛି ସମାଧାନର ବାଟ ଫିଟିପାରିନାହିଁ। ତେଣୁକରି ଆମର ଯେଉଁ ଶ୍ରାବଣୀ ପ୍ରାପ୍ୟ ବଡ଼ ନିଯୋଗର ପାଇବାର ଅଛି, ତାହା ବିଗତ ବହୁତ ଦିନରୁ ତା'ର ପ୍ରାପ୍ୟଟା ଆମର ବକେୟା ପ୍ରାପ୍ୟଟା ରହିଛି, ତାକୁ ସମାଧାନ କରିକି ମାନେ ପୂର୍ବ ସୋମବାର ସୁଦ୍ଧା ମିଳିଯିବ ବୋଲି ଦେବୋତ୍ତର କମିଶନର କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା'ର କିଛି ଆମେ ଦେଖିଲୁ ନିଷ୍କର୍ଷ ବାହାରୁନି। ତେଣୁକରି ଯେପର୍ଯ୍ୟନ୍ତ ଆମର ପ୍ରାପ୍ୟ ନ ମିଳିଛି, ଆମେ ନୀତିରେ କୌଣସି ସହଯୋଗ ଦେବୁ ନାହିଁ। ସେଟା ଆମେ କହିପାରୁ ଅଫିସିଆଲି କାର୍ଯ୍ୟ ସେ କ'ଣ କରୁଛନ୍ତି କ'ଣ ନାହିଁ, କିନ୍ତୁ ଆସିକି ଦେବୋତ୍ତର କମିଶନ ଆସନ୍ତୁ, ମିଟିଂ କରନ୍ତୁ, ବସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ, ତାପରେ ଆମେ ଦେଖିବୁ କ'ଣ ଆଗକୁ କରାଯିବ। ନା ଆମର ଆମେ ଜାଗର ପାଇଁକି ଆମେ କହିଛୁ, ଆମେ ବୁଧବାର ସହିତ ଆମ ସମ୍ପର୍କ ନାହିଁ, ଆମେ ଜାଗର ଦିନ ଆମ ପାଳିଆ ସେବାୟତ ଯିଏ ତା ସିଏ ହିଁ କାମ କରୁ, 108 ପାଣି ଆସିବ କି 108 ଆମର ବଡ଼ ସେବାୟତ ଦରକାର ବା ନୀତିରେ 108 ବଡ଼ ସେବାୟତ ଦରକାର, 108 ବଡ଼ ସେବାୟତ ନୁହଁ, ପାଳିଆ ସେବକକୁ ନେଇକରି ନୀତି କାର୍ଯ୍ୟ ସମ୍ପାଦନ କରିବେ। ମହାଶିବରାତ୍ରି ଦିନ କେମିତି ସୁରୁଖୁରୁରେ ଠାକୁରଙ୍କ ନୀତି ସମ୍ପାଦନ ହେବ ଏବଂ ଠିକଣା ସମୟରେ ମହାଦୀପ ଉଠିବ, ସେଥିପାଇଁ ଆଜି ଟ୍ରଷ୍ଟ ବୋର୍ଡ ତରଫରୁ ଏକ୍ଜିକ୍ୟୁଟିଭ୍ ଅଫିସର ଡାକିଥିଲେ ଗୋଟେ ମିଟିଂ ପାଳିଆ ସେବାୟତମାନଙ୍କୁ, ପାଳିଆ ସେବାୟତମାନଙ୍କ ସହିତ ଆଲୋଚନା କରାଗଲା ଏବଂ ବିଭିନ୍ନ ସେବାୟତ ୟୁନିଅନ ତାଙ୍କର ଯେଉଁ ଅଛି ନିଯୋଗର ସମ୍ପାଦକମାନେ ବି ଆସିଥିଲେ, ସେମାନେ ଆଲୋଚନା କଲେ। ନିଯୋଗମାନଙ୍କର କିଛି କିଛି ତାଙ୍କର ବ୍ୟକ୍ତିଗତ ଅସନ୍ତୋଷ ରହିଛି, ତାଙ୍କର କେତେ ଗୁଡ଼ିଏ ଦାବି ପୂରଣ ହୋଇପାରିନି, ଯେଉଁଟା ଦେବୋତ୍ତର କମିଶନରଙ୍କ କୋର୍ଟରେ ବିଚାରାଧୀନ ଅଛି। ଆମେ ବି ପୂର୍ବରୁ ଦେବୋତ୍ତର କମିଶନଙ୍କ ବିଷୟରେ ଆଲୋଚନା କରିଥିଲୁ ତାଙ୍କ ସହିତ ଯାଇକି। ମୁଁ ଭାବୁଛି ଆମେ ଆସନ୍ତାକାଲି ମଧ୍ୟ ଯିବୁ, ଗୋଟେ ଟିମ୍ ଯିବ, ଦେବୋତ୍ତର କମିଶନଙ୍କ ସହିତ ଆଲୋଚନା କରିବୁ, କେମିତି ତାଙ୍କର ଅସନ୍ତୋଷକୁ ଦୂର କରାଯାଇକି ଠାକୁରଙ୍କ ନୀତି ସୁରୁଖୁରୁରେ ସେଦିନ ସମାପନ ହେବ ନିଶ୍ଚିତ ଭାବରେ ଆମେ ସେଇଟା ଧ୍ୟାନ ଦେବୁ। ବ୍ରାହ୍ମଣ ନିଯୋଗ ବଡ଼ ନିଯୋଗ ତ ତାଙ୍କର ଯାହା ସମସ୍ୟା ରହିଛି ସବୁ ବର୍ଷ କହନ୍ତି, ଏବେ ବର୍ଷ କହିଛନ୍ତି, କିନ୍ତୁ ମୁଁ ମାନୁଛି ତାଙ୍କର ଯେଉଁଗୁଡ଼ା କେତେ ଗୁଡ଼ିଏ ନ୍ୟାର୍ଯ୍ୟ ଦାବି ରହିଛି ଯେଉଁଟାକୁ ଆମେ ଆଡ୍ରେସ୍ କରିବାକୁ ଚେଷ୍ଟା କରିଛୁ ଏବଂ ଆସନ୍ତାକାଲି ମଧ୍ୟ ଏଣ୍ଡାମେଣ୍ଟ କମିଶନଙ୍କ ମାଧ୍ୟମରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଶୁଣନ୍ତୁ, ଏଇ ଯେଉଁ ସମସ୍ୟା ରହିଛି କପିଳନାଥଙ୍କର ଯେଉଁ ଦୁଇ ସେବାୟତ ଗୋଷ୍ଠୀ ଭିତରେ 2015 ପରଠୁ ରହିଛି ମତାନ୍ତର ରହିକରି ଗଣ୍ଡଗୋଳ ହୋଇଛି, ସେ ବିଷୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ନିର୍ଦ୍ଦେଶନାମାରେ କହିଛନ୍ତି ଏଣ୍ଡାମେଣ୍ଟ କମିଶନରଙ୍କୁ ପଦକ୍ଷେପ ନେବା ପାଇଁ, ତେଣୁ ଏଣ୍ଡାମେଣ୍ଟ କମିଶନ ତା ଉପରେ ପଦକ୍ଷେପ ନେବ। ଟେଷ୍ଟିଂ ହେବ, ଯେଉଁ କୁହାହେଇଛି ବିଏମ୍ସି ତରଫରୁ ବାହାରେ ସ୍କ୍ରିନିଂ ରହିବ କରିବା ପାଇଁ ଯେଉଁମାନେ ସବୁ ଆସିବେ, ଏବଂ ଯେଉଁ ସେବାୟତମାନେ ବୟସ୍କ ସେବାୟତ ସେମାନେ ବି ତାଙ୍କର ଟେଷ୍ଟିଂ କରିପାରିବେ, ସେ ସୁବିଧା ବାହାରେ ଆମର ଉପଲବ୍ଧ ହେବ। ମହାଦୀପ ତ ରାତି 10ଟାରେ ଉଠିବ ବୋଲି ଆମେ ଆଗରୁ କହିସାରିଛୁ ଏବଂ ସେବାୟତମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ, ଯାହା ଅସନ୍ତୋଷ ହେଉଛି ଧୀରେ ଧୀରେ ଦୂର କରାଯିବ।